କେମିତି କରିବା ସେ କଥା ଟା ହବ। ଆଉ ଯୋଉ ବିଜେପି ଗୋଟେ ଅଭିଯୋଗ କରୁଛି, ବିଜେଡିର ଅନେକ ନେତା ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଏମିତି ଗୋଟେ ବର୍ତ୍ତମାନ ସରକାର ବଦଳିଲା ପରେ କଂଗ୍ରେସକୁ ନା, କଂଗ୍ରେସର କୋଉ ନେତା ତାଙ୍କ ସାଙ୍ଗରେ ନାହାନ୍ତି କି ଯୋଗାଯୋଗରେ ନାହାନ୍ତି? ବିଜେପି ସହିତ କଂଗ୍ରେସର କୌଣସି ନେତା ଯୋଗାଯୋଗରେ ନାହାନ୍ତି, ଏଇଟା ସତ୍ୟ। ବରଂ ଯୋଉ ପୁରୁଣା ନେତାମାନେ ବିଜେପି ଯାଇଛନ୍ତି କିଛି ଫେରୁଛନ୍ତି, ବିଜେଡି କି ଯୋଉମାନେ ଯାଇଛନ୍ତି କିଛି ଫେରୁଛନ୍ତି, ଏବଂ ସେମାନେ କଂଗ୍ରେସ ଦଳର ନେତା କିଏ ତାଙ୍କ ପାଖକୁ ଯୋଗାଯୋଗରେ ନାହାନ୍ତି, ବିଜେପି ଦଳ ସହିତ ଜମା ଯୋଗାଯୋଗ ନାହାନ୍ତି। ମୁଁ ଗ୍ୟାରେଣ୍ଟି ଚ୍ୟାଲେଞ୍ଜ ଦେଇ କହିବି, ଉଭୟ ଦଳର ଆମ ସାଙ୍ଗରେ ଯୋଗାଯୋଗ, ବଡ଼ ନେତା ବି ପିଲା ନେତା ପର୍ଯ୍ୟନ୍ତ ବଡ଼ ମାଛ ବି ଅଛନ୍ତି, ଇଲିଶି ମାଛ ବି ଅଛନ୍ତି। ଅଛନ୍ତି, ମୁଁ ସେ ବିଷୟ ଆଲୋଚନା ସମୟରେ କହିବି, ବିଧାନସଭାରେ କହିବି। ମୋର ବ୍ୟକ୍ତିଗତ କାମରେ ଯାଇଥିଲି, ମୁଁ ମୋର ପଲିଟିକାଲ କାମରେ ମୁଁ ଯାଇନଥିଲି। ମୁଁ ବ୍ୟକ୍ତିଗତ, ମୋ ପୁଅ, ମୋ ପୁଅ ସେ ସିଭିଲ ସର୍ଭିସରେ ପ୍ରଥମ କ୍ରିମିନାଲରେ କ୍ୱାଲିଫାଇ କରିଛି, ଭଲ ଭଲ ନମ୍ବରରେ ଅଛି, କ୍ୱାଲିଫାଇ କରିଛି, ତା ପାଖକୁ ଗଲି। ସେ ଘରେ ରହିଲି, ମୁଁ ଓଡ଼ିଶା ନିବାସ କି ଭବନରେ ରହିନି, ମୁଁ ଘରେ ରହିଲି। ଭଡ଼ା ଘର ଆମ 20 ବର୍ଷ ହେଲା ଘର, ପିଲାମାନେ ପଢ଼ିବା ପାଇଁ ସେଠି ଘର ଭଡ଼ା ନେଇଛୁ, ସେଇଠି ରହିଲି, ସେଇଠି ଶାନ୍ତିରେ ରହିଲି 4-3 ଦିନ। ମୋ ପୁଅ ସାଙ୍ଗରେ ରହିଲି, ପୁଅ ସହିତ ବସିଲି, ଉଠିଲି, ଖାଇଲି, ଆଇଲି। ମତେ କିଏ ମାଗିନାହାନ୍ତି, ମୁଁ କାହାକୁ ମିଶିନି, ମୁଁ କାହା ଦୟାରେ ନାହିଁ କି ମୋ ଦୟାରେ କେହି ନାହିଁ। ମତେ ମାଗିଲେ ଦେବୁ, ନଦେଲେ କାହିଁ ଦେବୁ? ନା, କୋଉ ଭଳିଆ ନେତା ହବା ଦରକାର ଆଜିର ଦିନରେ କଂଗ୍ରେସ ପାଇଁ? ଦରକାର ଭଲ ନେତା ନା ଥିବା ଦରକାର, ଟିଆରପି ଥିବା ଦରକାର। ଯିଏ ଆସୁ ଆସୁ, ଯିଏ ଆସିଲେ ଢୋ, ଯିଏ ନ ଆସିଲେ ବି ଢୋ। ଆରେ ବାବୁ, ମୋର ତ ଇଚ୍ଛା ନାହିଁ, ପ୍ରବଳ ଥିଲେ କଣ ହବ, ମନ ପ୍ରବଳ ଅନ୍ୟ ଦୁର୍ବଳ। ଥରେ କହିଲି ଆମର ଏମପି ହବା ଦରକାର, ଚିଠି ଲେଖିଥିଲେ କଣ ହେଲା? ଚିଠି ରହିଯାଇଛି କମ୍ପ୍ୟୁଟରରେ, ସେ ପଠେଇଛି। ଭଣଜା ଭଣଜା କଥା ନାହିଁ, ସେ ଜଣେ ଏମପି ରାହୁଲ ଗାନ୍ଧୀଙ୍କର ଅତି ଖାସ ଲୋକ, ପଇସା ପତ୍ର ଅଛି, ଭଲ ସଂଘର୍ଷରେ ଜିତୁଛନ୍ତି, ସେ ଦୁଇ ଥର ଜିତିଲେ। ଆପଣ ଦେଖନ୍ତୁ, ବିଜେପିର ବହୁତ ନେତା ଅଛି, ଆପଣ ଅପେକ୍ଷା କରନ୍ତୁ।